ଆପେଲ ଗଛର ଫୁଲ ବହୁତ ସୁନ୍ଦର ହେଇଛି। ଅଙ୍ଗୁର ଗଛରେ ଅଙ୍ଗୁର ହେଇଛି। ଅଙ୍ଗୁର ଗଛରେ ଅଙ୍ଗୁର ଥରେ ଫଳିଥିଲା, ଏଇଟା ଦ୍ୱିତୀୟ ଥର ସବୁ ଆସିଛି ତାର କଢ଼। ଡ୍ରାଗନ ଫ୍ରୁଟ ଗଛରେ ଫୁଲ ଆସିଛି। ଫଳ ବି ଗୋଟେ ହେଇଛି, କେତେ ବଡ଼ ହେଲାଣି ମୋ ହାତ ଦେଖିକି ଜାଣିପାରୁଥିବେ, ମୋ ପାପୁଲି ସାଇଜ ହେଇଗଲାଣି, ଆହୁରି ବଢିବ ଇଏ ଚାଇନିଜ ପିଜୁଳି। ବହୁତ ସାରା ଏଥିରେ କଷି ହେଇଛି। ଗଛ ଛୋଟିଆଟି, ଫଳର ମାନେ ବଜନଟାକୁ ସମ୍ଭାଳି ପାରୁନି, ଶୋଇଯାଉଛି। ବହୁତ କଷି ହେଇଛି ଏଥିରେ। ଆମ୍ବ ଗଛ ବଉଳ ଆସିଥିଲା, ଏଥର ଫଳ ହେଇନି, ଆରଥରକୁ ହେଇପାରିବ। ସଫେଦା ଗଛ ସଫେଦା ହେଇଛି। ଆଉ ଫୁଲ ତ ବହୁତ ସାରା ଆସିଛି। ସବୁ ଫୁଲ। ବହୁତ ଫୁଲ ଆସିଛି ତା ଦେହରେ। ଇଏ ଗୋଟେ ପିଜୁଳି ଗଛ। ତା ଦେହରେ ଫୁଲ ଆଉ କଷି ତ ଦେଖିପାରୁଥିବେ, ପୁରା ଭର୍ତ୍ତି ଲବାଲବ। ଫଳ ବି ଦେଖ, ଏ ସବୁ କଷି ହେଇଛି ଫଳ, ଇଏ ବଢିବ, ଇଏ ବହୁତ ବଡ଼ ବଡ଼ ହବ ଏ ପିଜୁଳି। ବହୁତ ବଡ଼ ହବ। କୋଳି ଗଛରେ କୋଳି। ଡାଳିମ୍ବ ଗଛରେ ଡାଳିମ୍ବ। 5ଟା 6ଟା ହେଇଥିଲା, ମୁଁ ଛିଡେଇ ଦେଇଛି ସବୁ, ଛୋଟ ଗଛଟା ନା, 3ଟା ଅଛି, 3ଟା ବଢିଲେ ଛିଡେଇଲେ ତାପରେ ପୁଣି ଫଳିବ। ଇଏ ଗୋଟେ କୋଳି ଗଛ କାଟି ଦେଇଛି, ଫଳି ସାରିଛି, ପୁଣି ନେକ୍ସଟ ଥର ପାଇଁ ପ୍ରିପାରେସନ୍ ହେଉଛି। ଏ ହେଉଛି ଧଳା ଜାମୁକୋଳି। ବହୁତ ହେଇଥିଲା କଷି, ମୁଁ ସବୁ ଛିଡେଇ ଦେଲି, ଛୋଟ ଗଛଟା ନା, ସେଥିଲାଗି। ଆରଥରକୁ ବହୁତ ହବ। ଲିଚୁ ଗଛ ବଉଳ ହେଇଥିଲା, ୟାକୁ ବି ଛିଡେଇ ଦେଇଛି। ମଲବେରୀ ବହୁତ ସାରା ହେଇଛି, ଯୋଉ ଭଳିଆ ବ୍ଲାକବେରୀ, ବ୍ଲୁବେରୀ, ସେଇଭଳିଆ ମଲବେରୀ। ଏଇଟା ହେଉଛି ଆମର ଯୋଉ ଆତ ଗଛ, ନେଉଆ, ସେ ଫୁଲ କଷି। କେତେ ଛୋଟ ଗଛ ଦେଖୁଛନ୍ତି ନା, ଫୁଲ କଷି ଏଥିରେ। ଜାମୁଡାଳୁ ଗଛ। ଛାତ ଉପରେ ଯାହା ଲଗେଇଲେ ହବ।